କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ଲିଫଲେଟ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଟିମନପୁର ଅଞ୍ଚଳରେ ମାଓ ଲିଫଲେଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ଆଦିବାସୀମାନଙ୍କ ଜମିକୁ ବଙ୍ଗାଳୀମାନଙ୍କୁ ଦେବା ବନ୍ଦ କରିବା ପାଇଁ ଟିମନପୁର ଅଞ୍ଚଳରେ ଉଦନ୍ତୀ ଏରିଆ ମାଓ କମିଟି ପକ୍ଷରୁ ଲିଫଲେଟ୍ ପକାଇଥିବା ଦେଖିବାକୁ ମିଳିଛି। ଏହି ଲିଫଲେଟ୍ରେ ବଙ୍ଗାଳୀ ଲୋକମାନଙ୍କୁ ଭାରତ ସରକାର ତରଫରୁ ପଟ୍ଟା ଜମି ଦିଆଯାଇଥିବା ବେଳେ 2006 ମସିହାରୁ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ନିୟମ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ ଏବଂ ବଙ୍ଗାଳୀ ଲୋକ ଆଦିବାସୀମାନଙ୍କ ଜମିକୁ ଦଖଲ କରିବା ସହ ସ୍ତ୍ରୀ ଝିଅମାନଙ୍କୁ ଅପହରଣ କରୁଛନ୍ତି। ତେଣୁ ଯେତେ ବି ହଳଦୀ ହାତୀଗାଁ କୁରାବେଡ଼ା ନକଟି ସୋମଡ଼ା ଟିମାନପୁର ମୁଣ୍ଡିବେଡ଼ା ଗୋରା ଓ କୁନ୍ଦେଇ ପଞ୍ଚାୟତ ମଧ୍ୟରେ ଆଦିବାସୀମାନଙ୍କ ଜମିକୁ ବଙ୍ଗାଳୀମାନେ ଦଖଲ କରିଛନ୍ତି। ତୁରନ୍ତ ଛାଡ଼ିବା ପାଇଁ ମାଓବାଦୀ ଉଦନ୍ତୀ ଏରିଆ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।